ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଓମ୍ଫେଡ୍ ସମ୍ମୁଖ ଟ୍ରାନ୍ସଫର୍ମର ଫାଟି ଚାରି ଗୁରୁତର। ଆଜି ସକାଳ ପ୍ରାୟ 5:30 ସମୟରେ ହଠାତ୍ ଟ୍ରାନ୍ସଫର୍ମରଟିରେ ବିସ୍ଫୋରଣ ହୋଇଥିଲା, ଫଳରେ ପାଖରେ ଥିବା ଜଳଖିଆ ଦୋକାନଟି ଜଳି ନଷ୍ଟ ହୋଇଯାଇଛି। ଜଳଖିଆ ଦୋକାନୀଙ୍କ ସମେତ ପାଖରେ ଥିବା ଚାରି ଜଣ ଆହତ ହୋଇଛନ୍ତି। ଆହତଙ୍କୁ ପ୍ରାଥମିକ ଚିକିତ୍ସା ପାଇଁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମୋର 5:30 ସମୟରେ ହଠାତ୍ ଟ୍ରାନ୍ସଫର୍ମରଟିରେ ବିସ୍ଫୋରଣ ହୋଇଥିଲା। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଓମ୍ଫେଡ୍ ସମ୍ମୁଖ ଟ୍ରାନ୍ସଫର୍ମର ଫାଟି ଚାରି ଗୁରୁତର ଆହତ ହୋଇଛନ୍ତି। ପାଖରେ ଥିବା ଜଳଖିଆ ଦୋକାନଟି ଜଳି ନଷ୍ଟ ହୋଇଯାଇଛି। ଜଳଖିଆ ଦୋକାନୀଙ୍କ ସମେତ ଚାରି ଜଣ ଆହତ ହୋଇଛନ୍ତି। ଆହତଙ୍କୁ ପ୍ରାଥମିକ ଚିକିତ୍ସା ପାଇଁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆଜି ସକାଳ ପ୍ରାୟ 5:30 ସମୟରେ ଏହି ଘଟଣା, ହଠାତ୍ ଟ୍ରାନ୍ସଫର୍ମରଟିରେ ବିସ୍ଫୋରଣ ହୋଇଥିଲା ଏବଂ ଯାହା ସୂଚନା ଅଛି, ଚାରି ଗୁରୁତରଙ୍କ ମଧ୍ୟରୁ ତିନି ଜଣ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର ହୋଇଛନ୍ତି, ଅନ୍ୟ ଜଣେ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି।